ଯେମିତି ସୁଆଲପୁରୀ ଶ୍ୱାସର ଆରମ୍ଭ ହେଉଛି ସେତେବେଳଠୁ ମୋ ମନ ଆଉ ଜମାରୁ ସ୍ଥିର ହୋଇ ରହିପାରୁନି। ହଁ ମୁଁ ଶୁଣିଲି ମୋର କଣ ଚାଲିଛି ମୁଁ ତ ସେମିତି କିଛି ବୁଝିପାରୁନି। ହଁ ହଁ ସଂଗତି ସଂଗତି କଣ ହେଇଛି ମୋ ସହିତ କଥା ହେବାନି ପୁଣି କଟି ପକାଉଛ। ନାଇଁ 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 ସେମିତି ଜମାରୁ କୁହନି ଲୋ, ସେମିତି ଜମାରୁ କୁହନି। ଶକ୍ତି କଣ ପାଇକିଲ ଗୋଟେ କଥା ଲୁଚେଇକି ରଖିଛ ମା। ନାଇଁ ତ ମୁଁ ତ ସେମିତି କିଛି ତୁମମାନଙ୍କ କଥା ଲୁଚେଇନି। ଆରେ ସଂଗତି କଣ କହିବାକୁ ଚାହୁଁଛ ମ? ଏମିତି ଅଙ୍କି ବଙ୍କି ନ କରି ସଫା ସଫା କହିଲେ ସିନା ଜାଣିବି। ସେ କଥା ନାହିଁ ମା। କଣ ହେଲା? अटके आने भटाचे भटके अटके आने भटाचे भटके अरे संगति छी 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 कौन यार से कह रहा है मैं? नहीं नहीं सेमती जमात को हमें जा कर के चाहूँ सफा सफा हुआ ठीक है मानो नंदी सुना। अच्छा हो ठीक है जा कर के चाहूँ जो हमारा भी लंबा कर नहीं सीधा सीधा कहीं जा